ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଛତୁ ଆଳୁ ଭଜା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଛତୁକୁ କାଟି ପ୍ରଥମେ ହଳଦୀ ପାଣିରେ ପକାଇ ନେଇଛି। ଏବେ ହଳଦୀ ପାଣିରୁ ଆମେ ଆକୁ ଏକ ପରିଷ୍କାର ପାଣି ଦେଇ ଭଲ ଭାବରେ ଧୋଇ ନେବା। ଛତୁକୁ ଧୋଇ ସାରିଲା ପରେ ସେଥିପାଇଁ ଭାଜିବା ପାଇଁ ମୁଁ କିଛି ଗୋଟେ ପିଆଜ ଆଉ ଦୁଇଟି ଆଳୁକୁ କାଟି ରଖିଛି। ଏବେ ଆମେ କଢ଼େଇ ବସାଇ ନେବା। କଢ଼େଇ ଗରମ ହେଇଗଲେ ମୁଁ ଦେଖନ୍ତୁ ସୋରିଷ ତେଲ ଆଡ଼୍ କରି ନେଇଛି। ଆପଣ ଆପଣଙ୍କ ହିସାବରେ ତେଲ ଆଡ଼୍ କରିପାରିବେ। ଏବେ ସେଥିରେ କିଛି ଗୋଟା ଜିରାକୁ ଫୁଟାଇ ନେବା। ଗୋଟା ଜିରା ଭାଜି ହୋଇଗଲେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରି ନେବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜକୁ ଟିକେ ଭାଜି ନେଇଛି। ଏବେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରି ନେବା। ଦେଖୁଛନ୍ତି ନା, କେତେ କମ୍ ସମୟ ମଧ୍ୟରେ ହେଇଯିବ। ଏବେ ସେଥିରେ କାଟି ରଖିଥିବା ଛତୁକୁ ମଧ୍ୟ ଆଡ଼୍ କରିଦେବା। ଆଳୁ ଛତୁକୁ ଏକା ସାଙ୍ଗରେ ଆଡ଼୍ କରିଦେବା, ଯାହାଫଳରେ କି ଆମକୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଏବେ ମୁଁ ସେଥିରେ ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଏବେ ଆମେ ଛତୁ ଆଳୁକୁ ଟିକେ ମିଶାଇ ନେବା। ଦେଖନ୍ତୁ, ମୁଁ ଏବେ ଛତୁ ଆଳୁକୁ ମିଶାଇ ନେଲି। ଏବେ 2-3 ମିନିଟ୍ ମିଶାଇ ସାରିଲା ପରେ ଆମେ ଏହାକୁ ଏକ ଘୋଡ଼ଣୀ ଦ୍ୱାରା ଢାଙ୍କିଦେବା। ଢାଙ୍କିଦେଲେ ଛତୁର ଯେଉଁ ପାଣି ବାହାରିବ, ସେହି ପାଣିରେ ଆଳୁ ଛତୁ ସବୁ ସିଝିଯିବ। ଆମକୁ ଆଉ ପାଣି ଦେବାକୁ ପଡ଼ିବନି। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଦେଖନ୍ତୁ, ଏବେ ଘୋଡ଼ଣୀ କାଢ଼ି ଦେଖାଉଛି ଛତୁରୁ କେତେ ପାଣି ବାହାରିଛି। ସେହି ପାଣିରେ ଆମର ଆଳୁ ଛତୁ ସିଝିଯିବ। ଏବେ ପୁଣି ଥରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଦେଖାଉଛି କ'ଣ ନା ସବୁ ଛତୁରୁ ପାଣି ବାହାରି ଯାଇଛି। ଏବେ କିଛି ସମୟ ପରେ ପୁଣି ଘୋଡ଼ଣୀ କାଢ଼ିଦେଲି। ଛତୁ ସିଝି ଯାଇଛି, ପାଣି ବି ଶୁଖି ଯାଇଛି, ଆଳୁ ଛତୁ ଆମର ସିଝି ଯାଇଛି। ଏବେ ଏହାକୁ ଆମେ ମେଲେଇ ମେଲେଇ ଭାଜି ନେବା। ଛତୁ ଆଳୁକୁ ଟିକେ ମେଲେଇ ଦେଲେ ଆଉ ଲାଖିବନି କି ଆଳୁ ଆମର ଗୋଟା ଗୋଟା ରହିବ, ଏତେ ଭାଙ୍ଗିବ ନାହିଁ। ଦେଖନ୍ତୁ, ଛତୁ ଆଳୁ ଭଜା ଆମର ହେଇ ଆସିଲାଣି। ଏବେ ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ କାଢ଼ି ନେଲି। ତାପରେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଆପଣ ଚାହିଁଲେ ପ୍ରଥମରୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଛତୁ ଆଳୁ ଭଜାରେ ଲଙ୍କା ଗୁଣ୍ଡକୁ ମିଶାଇ ନେବା। ଦେଖନ୍ତୁ, ଛତୁ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଆପଣ ମଧ୍ୟ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ରହିଲି, ନମସ୍କାର।